ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଜି କ'ଣ ବସିକି ଭାବୁଥିଲି କ'ଣ ରୋଷେଇ କରିବି। ଆଜି ଭାବୁଛି ଗୋଟେ କ'ଣ ସାଧା ସିଧା ଆଇଟମ୍ଟେ କରିବି, କିନ୍ତୁ ଯାଉଛି ଦେଖିବି ଫ୍ରିଜ୍ରେ କ'ଣ ଅଛି, ସେଇ ଅନୁସାରେ ହିଁ ଡିସାଇଡ଼୍ କରିବି କ'ଣ କରିବି। ପ୍ରାୟ ପ୍ରାୟ ସବୁ ପରିବା ଡାଲମା ଲାଗି ଥିଲା, ତେଣୁ ମୁଁ ଭାବିଲି ଯାଉଛି ଡାଲମା କରିଦେବି। ଆକ୍ଚୁଆଲି ସବୁ ପିଲାଙ୍କୁ ଆଜିକାଲି ସନ୍ତୁଳା, ଡାଲମା କାହାକୁ ବି ପସନ୍ଦ ନୁହେଁ। ତଥାପି ପନିପରିବାରେ ଯେହେତୁ ଫାଇବର୍ ରହୁଛି, ପିଲାମାନେ ଖାଇବା ନିହାତି ଜରୁରୀ। ତେଣୁ ମୁଁ ମଝିରେ ମଝିରେ ଏମିତି ଡାଲମା, ସନ୍ତୁଳା ସବୁବେଳେ କରେ। ଡାଲମାରେ ପ୍ରାୟ ମୁଁ ସବୁ ପରିବା ମିଶେଇକିରି ଗୋଟେ କରିଛି ଡାଲମା, ଯେମିତିକି ଗାଜର, ଆଳୁ, ଅମୃତଭଣ୍ଡା, କଖାରୁ। କଖାରୁ ବିନା ତ ଡାଲମା ସମ୍ଭବ ନୁହେଁ। ଆଉ କନ୍ଦମୂଳ ବି ଆଡ଼୍ କରିଛି। ଆପଣ ଚାହିଁଲେ ବିନ୍ସ ହେରିକା ପକାଇ ପାରିବେ। ମୋ ପାଖରେ ନଥିଲା ଯେହେତୁ ମୁଁ ପକେଇନି। ଆଉ ଆପଣ ଜାଣିଥିବେ କି ନାହିଁ, କନ୍ଦମୂଳ ଏତେ ହେଲ୍ଦି, ଯଦି ଆପଣଙ୍କର ଡାଇବେଟିସ୍ ଥିବ ତଥାପି ଆପଣ କନ୍ଦମୂଳ ଖାଇପାରିବେ। ଆଉ ଏଇଟା ଡାଇବେଟିସ୍କି ବି କଣ୍ଟ୍ରୋଲ୍ କରେ, ବିପିକି ବି କଣ୍ଟ୍ରୋଲ୍ କରେ। ତେଣୁ ଆପଣ ଆକୁ ପ୍ରାୟ ଖାଦ୍ୟରେ ଆଡ଼୍ କରନ୍ତୁ, ନିହାତି ଭଲ ହେଲ୍ଥ ଲାଗି। ଆଉ ଏମିତି ସବୁ ପରିବା ମିଶେଇକି ଏମିତି ଗରମ ପାଣିରେ ଲୁଣ, ହଳଦୀ, ତେଜପତ୍ର ଦେଇକି ସିଝେଇବା ପାଇଁ ଛାଡ଼ିଦେଲି, କାହିଁକିନା ପନିପରିବାରେ ଫାଇବର୍ ଅଛି। ଆଜିକାଲି ପିଲାମାନେ ତ ଖାଇବାକୁ ଏତେ ପସନ୍ଦ କରୁନାହାନ୍ତି, କିନ୍ତୁ ମାଆ ମାନଙ୍କର ଦାୟିତ୍ୱ ଯେହେତୁ ମୁଁ ମଝିରେ ମଝିରେ ଡାଲମା, ସନ୍ତୁଳା ଘରେ ନିଶ୍ଚୟ। ଆମ ସମୟରେ ଆମ ଘରେ ଯାହା ବି ରୋଷେଇ ହେଉଥିଲା, ଭେଜିଟେବୁଲ୍ ଉପରେ ହଉ, ଶାଗ ହଉ, ଆମେ ବହୁତ ଇଣ୍ଟରେଷ୍ଟରେ ଖାଉଥିଲୁ, କାହିଁକିନା ବାପା ମା ଯାହା ବି ରୋଷେଇ କରିକି ଦେଉଥିଲେ ଆମେ ଖୁସିରେ ଖାଉଥିଲୁ, କିଛି ଅବଜେକ୍ସନ୍ ନଥିଲା। କିନ୍ତୁ ଆଜିକାଲି ପିଲା ପଚାରୁଛନ୍ତି ଯେ କ'ଣ ରୋଷେଇ ହେଇଛି, ମାନେ ପନିପରିବା ଟୋଟାଲି ଖାଇବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆଉ ଏବେ ତ ଅନଲାଇନ୍ରେ ଯେମିତି ଜୋମାଟୋ ହେରିକାରେ ମଗେଇଦେଲେ ଆସିଯାଉଛି ଘରକୁ, ପିଜା ଫିଜା ସବୁ ଖାଇବାରେ ଇଣ୍ଟରେଷ୍ଟ ତାଙ୍କର ସେଇଥିରେ ରହିଯାଉଛି ବେଶୀ। କିନ୍ତୁ ଯେହେତୁ ଗୋଟେ ମା ହିସାବରେ ଆମେ ସମସ୍ତଙ୍କର ପ୍ରାୟ କର୍ତ୍ତବ୍ୟ ରହୁଛି ଯେ କେମିତି ପିଲା ଟିକେ ହେଲ୍ଦି ଖାଉ, ତେଣୁ ମୁଁ ଟିକେ କମ୍ ତେଲରେ ଡାଲମା ହଉ, ସନ୍ତୁଳା ହଉ କରିକିରି ଘରେ ସମସ୍ତଙ୍କୁ କରିକି ଦିଏ। ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଦେଖିଲି ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ମୋର ଗୋଟେ ଛୋଟ ଫ୍ୟାମିଲି 100 ଜଣଙ୍କର ୟୁଟ୍ୟୁବରେ ହେଇଗଲା। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ଚାଲନ୍ତୁ ଦେଖିବା ପରିବା ସିଝିଲାଣି କି ନାହିଁ, ଡାଲି କେତେ ଦୂର ସିଝିଲା, ଚାଲନ୍ତୁ ଦେଖିବା। ଛୋଟବେଳେ ଜମା ବି ରୋଷେଇ କରିବାରେ ଇଣ୍ଟରେଷ୍ଟ ନଥାଏ। ମୋତେ ଇଣ୍ଟରେଷ୍ଟ ଥାଏ କେମିତି ଚିତ୍ର କରିବି, କେମିତି ଗୀତ ଗାଇବି। ଆଉ ମୁଁ ସବୁ ବି ଶିଖୁଥିଲି ସେଇ ସମୟରେ ଆଉ ବହୁତ ଥର ବି ପ୍ରାଇଜ୍ ପାଇଛି। ଛୋଟବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି ମୁଁ, ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଗୋଟେ ହେଇଥିଲା। ସେଥିରେ ଗୋଟେ ସିନେରୀ କମ୍ପିଟିସନ୍ ହେଇଥିଲା ସୂର୍ଯ୍ୟାସ୍ତର, ତା ସେଥିରେ ମୁଁ ସେକେଣ୍ଡ। ଆଉ ରମାଦେବୀରେ ପଢ଼ିଲା ବେଳେ ମୁଁ ଗଲାବେଳକୁ ମୋ ସାଙ୍ଗମାନେ ସବୁ ମୋତେ ୱେଟ୍ କରିକି ରହିଛନ୍ତି। ମୁଁ କହିଲି, "ଆଜି କ'ଣ ଅପେକ୍ଷା କରି ରହିଛ?" ନା, "ତମ ନାଁ ଦେଇଦେଇଛୁ, ଗୋଟେ ପେଣ୍ଟିଂ କମ୍ପିଟିସନ୍ ଅଛି ଆଉ ଟପିକ୍ ହେଉଛି କୋଅପରେସନ୍।" ମୁଁ ଗଲାବେଳକୁ ଦେଖିଲାକୁ ହାଫ୍ ଆନ୍ ଆୱାର ଅଲରେଡ଼ି ପଳେଇଗଲାଣି। ମୁଁ କହିଲି, ଏବେ କ'ଣ କରିପାରିବି? ତଥାପି ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି ଆଉ ସେକେଣ୍ଡ ବି ହେଇଥିଲି। ଆଉ ସେଗୁଡ଼ା ସବୁ ମନେ ପଡ଼ିଗଲେ ବହୁତ ଖୁସି ଲାଗେ। ଆଉ ମୋର ସବୁ ଜିନିଷରେ ଇଣ୍ଟରେଷ୍ଟ ଥିଲା। ଗୀତ ବି ଗାଉଥିଲି। ଗୀତରେ ଅଳ୍ପ ବହୁତ ସବୁ କ୍ଲାସ୍ରେ ବି ମାନେ ସ୍କୁଲ ବେଳେ ଗାଉଥିଲି। ଆଉ ମୋର ସବୁଥିରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ରୋଷେଇରେ ଟିକେ କମ୍ ଇଣ୍ଟରେଷ୍ଟ ଥାଏ। ମା ସବୁବେଳେ କୁହନ୍ତି, ଆଉ ତୁ ରୋଷେଇ ଶିଖି, କାହିଁକିନା ସେଇଟା ହିଁ କାମରେ ଆସିବ। ମୋର ଏସି କ୍ରିଏଟିଭ୍ ନାଁରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯାଇକି ସେଥିରେ ମୋର ଚିତ୍ର ସବୁ ଦେଖିପାରିବେ। ଆମ ଛୋଟବେଳେ ତ ଦୁଇଟା ଚ୍ୟାନେଲ୍ ଆସେ, ଡିଡି 1 ଆଉ ଡିଡି 2। ଆଉ ସଣ୍ଡେ ହେଇଗଲେ ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଏସବୁ ଦେଖିବା ପାଇଁ ଆମେ ଗୋଟେ ସପ୍ତାହ ପୁରା ୱେଟ୍ କରିବାକୁ ପଡ଼େ। ଆଉ ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚୟ, ଜାଣିଥିବେ ଯଦି, କାର୍ଟୁନ୍ ଶୋ ଟମ୍ ଆଣ୍ଡ ଜେରି ସବୁଠୁ ପ୍ରିୟ, ଫେଭରାଇଟ୍ ସେଇଟା ମୋର ଥିଲା, କାହିଁକିନା ଆମେ ସେଇ 10 ମିନିଟ୍ କି 15 ମିନିଟ୍ ଦିଏ, କିନ୍ତୁ ସେଇ ସମୟରେ ଆମେ ସବୁ କାମ ଶେଷ କରିକି ଟିଭି ପାଖରେ ଯାଇକି ବସି ପଡ଼ୁ। ସତରେ କମ୍ପେୟାର କଲେ ସେ ସମୟଟା ବହୁତ ବେଟର୍ ଥିଲା ଏବେକା ସମୟଠାରୁ। ଯେଉଁମାନେ ମୋ ଏଜ୍ର, ସେମାନେ ନିହାତି କନେକ୍ଟ କରିପାରିବେ ମୋ କଥାରେ। ବାଇଗଣ ଟିକେ ଭାଜିଦେଲି, ସାଲାଡ଼ ଟିକେ କଲି। ଆଉ କ'ଣ କରିବି ଭାବି ଭାବି ପାମ୍ପଡ଼ ଟିକେ ଛାଣିଦେଲି। ଭାବିଲି ସେତିକି କରିବି ଆଜି। ଏବେ ତ ଶୀତ ଦିନେ ବଢ଼ିଆ ଫ୍ରେଶ୍ ପନିପରିବା ମିଳେ। ସବୁ ତ ସାର ଦିଆ, ତଥାପି ତ ଆମକୁ ଖାଇବାକୁ ପଡ଼ିବ। ଆଉ ଯେଉଁ ଧନିଆ ପତ୍ର ମୁଁ ସବୁଥିରେ ଟିକେ ଟିକେ ଆଡ଼୍ କରିଦିଏ। ଆଉ ଆପଣ ଚାହିଁଲେ ବି ଧନିଆ ପତ୍ରକୁ ପେଷ୍ଟ କରିକି ଚୁଟିରେ ଲଗାଇଲେ ହେୟାର୍ ଫଲ୍ ବି ସେଇଟା କଣ୍ଟ୍ରୋଲ୍ କରେ। ଆଉ ତା'ର ଚଟଣି ଖାଇଲେ ବି ହେଲ୍ଥ ଲାଗି ବହୁତ ଭଲ। ମୋର ଆ ଭିତରେ ରୋଷେଇ ଶେଷ ହେଇଯାଇଛି। ଡାଲମା ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଡାଲମା, ବାଇଗଣ ଭଜା ଆଉ ସାଲାଡ଼ ଆଉ ପାମ୍ପଡ଼, ଏତିକି ଥିଲା ଆଜିର ଆଇଟମ୍। ଶୀତ ଦିନେ ରୋଷେଇ କଲେ ଜମା ବି ଟାୟାର୍ଡ଼ ଲାଗେନି, କିନ୍ତୁ ଖରାଦିନେ ରୋଷେଇ କରିବା ଭାରି କଷ୍ଟ। ସବୁ ଗୃହିଣୀମାନେ ସେଇଟା ଜାଣିଛନ୍ତି। ଆଉ ଶୀତ ଦିନେ ସମସ୍ତେ ଆମେ ଶୀତକୁ ସମ୍ମାନ ଦେବା କଥା। ମୋର ତ ବହୁତ ଫେବରାଇଟ୍ ହେଉଛି ଶୀତ ଦିନ, କାହିଁକିନା ଆଉ କିଛି ଦିନ ପରେ ଆମେ ଏଇ ଶୀତକୁ ଏସି ଆଉ କୁଲର୍ରେ ପଇସା ଦେଇକି ଫିଲ୍ କରିବା। କ'ଣ ସତ କହୁଛି ନା? ଶୀଘ୍ର ବାଢ଼ି ପକେଇଲି, କାହିଁକିନା ସ୍ୱାମୀ ଖାଇକିରି ଅଫିସ୍ ଯିବେ। ଆପଣଙ୍କ ଘରେ ଆଜି କ'ଣ ରୋଷେଇ କରିଛନ୍ତି, ସିଓର କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।